ମୋତେ ଗୁଳି ମାରିଦିଅ ପଛେ, ହେଲେ ଲୋକମାନଙ୍କୁ ମାରନି। ସେମାନଙ୍କ ସହ ନିଜ ପରିବାର ସଦସ୍ୟ ପରି ବ୍ୟବହାର କର। ସେନା ଆଗରେ ଅନ୍ୟମାନଙ୍କ ଜୀବନ ପାଇଁ ଆଣ୍ଠୁ ମାଡ଼ି ମୁଣ୍ଡିଆ ମାରି ଆକୁଳ ପ୍ରାର୍ଥନା କଲେ ନନ୍। ମ୍ୟାମାରର ଏହି ଘଟଣା ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି ସୋସିଆଲ ମିଡିଆରେ। ଅଙ୍ଗ ସାନ୍ ସୁ କିଙ୍କୁ କ୍ଷମତାରୁ ହଟାଇ ଆନ୍ଦୋଳନକାରୀଙ୍କ ଉପରେ ଦମନ ଲୀଳା ଚଳାଇଛି ସେନା ସରକାର। ମ୍ୟାମାରରେ ଅଙ୍ଗ ସାନ୍ ସୁ କିଙ୍କ ଗଣତାନ୍ତ୍ରିକ ସରକାରକୁ ଫେବୃଆରୀ 1 ଦିନ କ୍ଷମତାଚ୍ୟୁତ କରିଥିଲା ସେଠିକାର ସାମରିକ ଶକ୍ତି ଜୁଣ୍ଟା। ତା ପରଠାରୁ ଦେଶରେ ଲାଗି ରହିଛି ଅଶାନ୍ତି। ଗଣତନ୍ତ୍ର ସପକ୍ଷବାଦୀ ନାଗରିକ ସାମରିକ ଶକ୍ତି ବିରୋଧରେ ପ୍ରଦର୍ଶନ କରିଆସୁଛନ୍ତି। ଏହାକୁ ବନ୍ଧୁକ ମୁନାରେ ଦମନ କରିବାକୁ କଠୋର ପଦକ୍ଷେପ ନେଉଛି ସାମରିକ ସରକାର। ଏହା ମଧ୍ୟରେ ଅନେକ ଲୋକ ଆହତ ଏବଂ ନିହତ ମଧ୍ୟ ହୋଇସାରିଲେଣି। ତେବେ ଏହାରି ମଧ୍ୟରେ ଦେଖିବାକୁ ମିଳିଥିଲା ଏକ ନିଆରା ଦୃଶ୍ୟ। ସେନା ପୁଲିସ ବନ୍ଧୁକ ମୁନାରେ ଆନ୍ଦୋଳନକାରୀଙ୍କ ମୁକାବିଲା କରିବା ପାଇଁ ସଜାଗ ଥିବାବେଳେ ସେମାନଙ୍କ ଆଗରେ ଆଣ୍ଠୁ ମାଡ଼ି ବସି ଲୋକମାନଙ୍କର ଜୀବନ ପାଇଁ ପ୍ରାର୍ଥନା କରିଥିଲେ ଜଣେ ନନ୍ ବା ସନ୍ନ୍ୟାସିନୀ। ସିଷ୍ଟର ଆନ୍ ରୋଜା ନୁ ତାୱଙ୍ଗ ନାମକ ଏହି ନନ୍ ମ୍ୟାମାରର ମିଟକିନା ସହରରେ ସେନା ପୁଲିସର ଦମନ ଲୀଳା ନିଜ ଆଖିରେ ଦେଖି ଆସୁଛନ୍ତି। ମାର୍ଚ୍ଚ 9 ଦିନ ସେନା ପୁଲିସ ହାତରେ ବନ୍ଧୁକ ଅନ୍ୟ ମାରଣାସ୍ତ୍ର ଧରି ଆନ୍ଦୋଳନକାରୀଙ୍କ ମୁକାବିଲା ପାଇଁ ପ୍ରସ୍ତୁତ ହେଉଥିଲେ। ନିଜ ସହଯୋଗୀଙ୍କ ସହିତ ସେହି ରାସ୍ତାରେ ଯାଉଥିଲେ ନନ୍। ହଠାତ୍ ସେନା ପୁଲିସ ସାମ୍ନାରେ ଆଣ୍ଠୁ ମାଡ଼ି ବସିବା ସହିତ ହାତ ଯୋଡ଼ି ମୁଣ୍ଡିଆ ମାରି ନନ୍ କହିଥିଲେ, ମୋତେ ମାରିଦିଅ ପଛେ ଲୋକଙ୍କ ଉପରେ ଦାଉସାଧନୀ, ସେମାନଙ୍କୁ ଛାଡ଼ିଦିଅ, ସେମାନଙ୍କୁ ନିଜ ପରିବାରର ଲୋକଙ୍କ ପରି ବ୍ୟବହାର କର। ଏମିତିକି ତାଙ୍କ ଅନୁରୋଧ ଗ୍ରହଣ ନକଲେ ସେ ସେମିତି ହାତ ଯୋଡ଼ି ଆଣ୍ଠେଇ ରହିବେ ବୋଲି ପଣ କରିଥିଲେ। ସିଷ୍ଟର ତାୱଙ୍ଗଙ୍କ ଏପରି ଅନୁରୋଧରେ ଜୁଣ୍ଟାର 2 ସେନା ପୁଲିସ ମଧ୍ୟ ତାଙ୍କ ସାମ୍ନାରେ ଆଣ୍ଠେଇ ମୁଣ୍ଡିଆ ମାରି ତାଙ୍କୁ କ୍ଷମା ମାଗିଥିଲେ। ସେମାନେ କେବଳ ନିଜ କର୍ତ୍ତବ୍ୟ କରୁଛନ୍ତି ବୋଲି କହିଥିଲେ। ଏହାର ଦୃଶ୍ୟ ବିଭିନ୍ନ ସୋସିଆଲ ମିଡିଆରେ ପ୍ରସାରିତ ହେବା ପରେ ବିଶ୍ୱବ୍ୟାପୀ ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି। ନନ୍ଙ୍କ ଆକୁଳ ଅନୁରୋଧ ପରେ ମଧ୍ୟ ଆନ୍ଦୋଳନକାରୀଙ୍କ ଉପରକୁ ଗୁଳି ଚଳାଇବାର ଦୃଶ୍ୟ ସାମ୍ନାକୁ ଆସିଛି। ଏହାଦ୍ୱାରା ବେଶ୍ ଭାଙ୍ଗି ପଡ଼ିଛନ୍ତି ଅନ୍ୟର ଜୀବନ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବାକୁ ଚାହୁଁଥିବା ସିଷ୍ଟର ତାୱଙ୍ଗ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।